ପିଏମ୍ କିଷାନକୁ ନେଇ ଆସିଲା ଏକ ବଡ଼ ଖୁସିର ଖବର। ଏବେ ମିଳିବ ଚାଷୀମାନଙ୍କୁ ଟଙ୍କା। ତେବେ ଆସନ୍ତୁ ଚାଷୀମାନଙ୍କୁ କେମିତି ଓ କ'ଣ କଲେ ଚାଷୀମାନଙ୍କୁ ମିଳିବ ଟଙ୍କା, ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଥାନ୍ତୁ। ପୁଣି ଆସିଲା ଏକ ବଡ଼ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆଜି ମୋଦି ପଠାଇବେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା। ଆଜି କୃଷକଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆଜିର ଖୁସିର ଦିନ। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରାଯିବ। 10 କୋଟି କୃଷକଙ୍କ ପାଖରେ ପଠାଯିବ 20,500 କୋଟି ଟଙ୍କା। ତେବେ ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଧୀନରେ କିସ୍ତି ପ୍ରଦାନ କରାଯିବ। କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ଆଜି ସମସ୍ତ ଯୋଗ୍ୟ ଚାଷୀଙ୍କୁ ଦିଆଯିବ। ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷ ଥର ପାଇଁ ଫେବୃଆରୀ 24, 2025ରେ ତାଙ୍କ ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଜାରି କରିଥିଲେ। ଏହି ଯୋଜନା ଅଧୀନରେ ଭାରତ ସରକାର ସାରା ଦେଶରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି 6000 ଟଙ୍କା ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତିର ଆକାର ଚାଷୀମାନଙ୍କୁ ଦିଆଯାଇଥାଏ।